ନୋଟିସ୍ ଦେଖନ୍ତୁ, ଆପଣଙ୍କର ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଭୋପାଳ ତରଫରୁ ଆପଣଙ୍କର ଗୋଟେ ଇନଫର୍ମେସନ୍ ରହୁଛି ଫାର୍ମାସିଷ୍ଟ ପାଇଁ। ତ ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ନୋଟିସ୍ ଦେଖନ୍ତୁ, ଆପଣଙ୍କର ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଭୋପାଳ ତରଫରୁ ଆପଣଙ୍କର ନୋଟିଫିକେସନ୍ ରହୁଛି ଫାର୍ମାସିଷ୍ଟ ପାଇଁ। ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତି ଦେଖିଥିଲେ, ଆପଣଙ୍କର ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ମେଡିକାଲ ସାଇନ୍ସ ଗୁଆହାଟୀ ତରଫରୁ ଆପଣଙ୍କର ନୋଟିଫିକେସନ୍ ଆସିଥିଲା, ଇନଫର୍ମେସନ୍ ଆସିଥିଲା ଯେ ଆପଣଙ୍କର ଫାର୍ମାସିଷ୍ଟ ଭେକେନ୍ସି ଆସିବା କଥା, ତାହା ଆପଣଙ୍କର କ୍ୟାନସେଲ୍ ହୋଇଯାଇଛି। ତ ସେହିପରି ଭାବରେ ଦେଖନ୍ତୁ, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଭୋପାଳ ତରଫରୁ ଆପଣଙ୍କର ଭେକେନ୍ସି ଆସିଥିଲା। ଏ ଭେକେନ୍ସି ଆପଣଙ୍କର ଅଲରେଡି ଅନଲାଇନ୍ ମଧ୍ୟ ଷ୍ଟାର୍ଟ ହୋଇସାରିଥିଲା, କିନ୍ତୁ ଏ ମଧ୍ୟ ଆପଣଙ୍କର କ୍ୟାନସେଲ୍ ହୋଇଯାଇଛି। ତାହେଲେ ଡିଟେଲ୍ସ ନୋଟିସ୍ ଆପଣ ଦେଖନ୍ତୁ, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଭୋପାଳ ରହୁଛି ଅଫିସିଆଲ PDF, ଏ ମଧ୍ୟ ଆପଣଙ୍କର କ୍ୟାନସେଲ୍ ନୋଟିସ୍ ରହୁଛି। ଦେଖନ୍ତୁ ନୋଟିସ୍ କ୍ୟାନସେଲ୍ ହୋଇଯାଇଛି ଆପଣଙ୍କର ଭେକେନ୍ସି। ଏଠି ଦେଖିପାରିବେ, ଏଠି ସେୟାର ବାଇ ଇନଫର୍ମ ଦେଟ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହୁଛି ଏମ୍ସ ଭୋପାଳ, ଡେଟ୍ ରହୁଛି ଆପଣଙ୍କର ଏଇ ଡେଟ୍ରେ ଆପଣଙ୍କର ପବ୍ଲିଶ ହୋଇଥିଲା ଇନ୍ ଦ ନ୍ୟୁଜ୍ ପେପର୍ ଅନ୍ 27/10/2023 ଏଣ୍ଡ ଅଲସୋ ଅପଲୋଡେଡ୍ ଇନ୍ ଇନଷ୍ଟିଚ୍ୟୁଟ୍ ୱେବସାଇଟ୍ ଫର୍ ଫିଲିଂ 357 ଗ୍ରୁପ୍ ସି ନନ୍ ଫାକୁଲ୍ଟି ଡୋମେନ୍ ସ୍ପେସିଫିକ୍ ପୋଷ୍ଟ ଅନ୍ 26 ଡିଫରେଣ୍ଟ କ୍ୟାଡେଟ୍ସ ଅନ୍ ଡାଇରେକ୍ଟ ରିକ୍ୱାରମେଣ୍ଟ ବେସିସ୍ ହେଜ୍ ବିନ୍ କ୍ୟାନସେଲ୍ ଡ୍ୟୁ ଟୁ ଆଡମିନିଷ୍ଟ୍ରେଟିଭ୍ ରିଜନ୍। ଇଏ ମଧ୍ୟ ଆପଣଙ୍କର କ୍ୟାନସେଲ୍ ହୋଇସାରିଛି ଭୋପାଳ ତରଫରୁ ଆପଣଙ୍କର ଭେକେନ୍ସି। ଯେଉଁମାନେ ଆବେଦନ କରିସାରିଥିଲେ, ଆପ୍ଲିକେସନ୍ ଫି ଅଫ୍ କ୍ୟାଣ୍ଡିଡେଟ୍ସ ହୁ ହାଭ୍ ଅଲରେଡି ଆପ୍ଲାଏ, ଯେଉଁମାନେ ପୂର୍ବରୁ ଆବେଦନ କରିସାରିଛନ୍ତି ତାଙ୍କର କ'ଣ ହେବ, ତାଙ୍କୁ ସେଲ୍ଫ ରିଫଣ୍ଡ, ତାଙ୍କୁ ତ ରିଫଣ୍ଡ ଆସିଯିବ। ତାଙ୍କର ଯେଉଁ ପେମେଣ୍ଟ, ଯେତିକି ପେମେଣ୍ଟ ଦେଇଥିଲେ ତାଙ୍କର ରିଫଣ୍ଡ ହେବ, ଆପଣମାନେ ଟେନସନ୍ ନେବାର ନାହିଁ। କିନ୍ତୁ ଆପଣଙ୍କର ଭେକେନ୍ସି କ୍ୟାନସେଲ୍ ହୋଇଯାଇଛି, ଠିକ୍ ଅଛି। ଆପଣ ଯଦି ଆବେଦନ କରିଥିଲେ ତାହେଲେ ଆପଣଙ୍କର ପେମେଣ୍ଟ ଆପଣଙ୍କୁ ରିଫଣ୍ଡ ହୋଇଯିବ ଏବଂ ଏ ଆପଣଙ୍କର ଭେକେନ୍ସି କ୍ୟାନସେଲ୍ ହୋଇସାରିଛି। ତ ଇଏ ରହୁଛି ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଭୋପାଳ ତରଫରୁ, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଭୋପାଳ। ତ ଯଦି ଇନଫର୍ମେସନ୍ ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଶେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି।